କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ଶ୍ରୀ ରଘୁନାଥ ଜୀଉ ଚୈତ୍ର ପୂର୍ଣ୍ଣିମା ରାତିରେ ଦାଣ୍ଡ ଯାତ୍ରାରେ ବାହାରି ଦାଣ୍ଡରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ବୋଲି ଏହି ଯାତ୍ରାକୁ ଦାଣ୍ଡଯାତ୍ରା କୁହାଯାଏ। ରାମ ଜନ୍ମଠାରୁ ଆରମ୍ଭ ହୋଇ ସ୍ୱାଙ୍ଗୀ ମାଧ୍ୟମରେ ରାବଣ ମରଣ ଯାଏ ଅର୍ଥାତ୍ 9 ଦିନ ବ୍ୟାପୀ ଏହି ଯାତ୍ରା ହେଉଥିବାରୁ ଏହା ରାମନବମୀ ବୋଲି କୁହାଯାଇଥାଏ। ଏହି ରାମନବମୀରେ ରାମାୟଣର ସମସ୍ତ ଚରିତ୍ରମାନେ ପାରମ୍ପରିକ ବେଶଭୂଷାରେ ସଜିତ ହୋଇ ଅଭିନୟ କରିଥାନ୍ତି। ବହୁତ ଖୁସି ଲାଗୁଛି। ଆଉ 2-3 ବର୍ଷ ହେଲାଣି କୋଭିଡ୍ ଲାଗି ବନ୍ଦ ଥିଲା, ଏଇ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବାଣ ଫାଣ ଫୁଟୁଛି, ବହୁତ ଖୁସି ଲାଗୁଛି। ଆଉ ବହୁତ ଭଲ ଲାଗୁଛି, ଏଠି ବହୁତ ଏଥର ଲୋକ ଭିଡ଼ ହୋଇଛନ୍ତି। ଏହି ଦଣ୍ଡଯାତ୍ରା ପ୍ରଭୁ ଶ୍ରୀ ରଘୁନାଥ ମଲ୍ଲିପୁର ସ୍ଥିତ ନିଜ ମନ୍ଦିରରୁ ବାହାରି କୋଇଲା ସ୍ଥିତ ଶ୍ରୀ ଦଧି ବାମନଜୀଉ ମନ୍ଦିର ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ଯାଇଥାନ୍ତି। ରାମାୟଣର ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବା ଯଥା ରାମ ଲକ୍ଷ୍ମଣ ସୀତା ହନୁମାନ ରାବଣ ସହିତ ପ୍ରଭୁଙ୍କ ସାଥିରେ ଅନେକ କଳାକାର ପଟୁଆରରେ ଯାଇଥାନ୍ତି। ବାଣ ବାଜା ଆଲୋକ ସହିତ ପ୍ରକମ୍ପିତ ହୋଇଥାଏ ସମଗ୍ର ଅଞ୍ଚଳ। ଏହି ଦାଣ୍ଡଯାତ୍ରାରେ ସବୁଠୁ ଆକୃଷ୍ଟ ହୋଇଥାଏ କାଳିକା ନାଚ, ଯାହାକି ସ୍ଥାନୀୟ ମା କୋଚିଲେଇ ମନ୍ଦିରରୁ ବାହାରି ପ୍ରଭୁ ଶ୍ରୀ ରଘୁନାଥଙ୍କ ପଛପଛେ ଯାଇ ଶ୍ରଦ୍ଧାଳୁଙ୍କ ମାନସିକ ପଣାପି ନାଚି ନାଚି ଯାଇଥାନ୍ତି, ଯାହାକି ଶ୍ରଦ୍ଧାଳୁଙ୍କ ମନରେ ବିଶେଷ ଭାବେ ଭକ୍ତିଭାବ ଜାଗ୍ରତ କରିଥାଏ। ପ୍ରଭୁ ଶ୍ରୀ ରଘୁନାଥଙ୍କ ଶୋଭାଯାତ୍ରା ଆସୁଥିବା ବେଳେ ବିଭିନ୍ନ ପ୍ରକାରର ଆତସବାଜି ପ୍ରଦର୍ଶିତ ହୋଇଥାଏ। ସବୁଠୁ ବଡ଼ କଥା ହେଲା, ଏଠାରେ ଭକ୍ତମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ବାଣ ଫୁଟାଇବାର ବିଧି କାହିଁ କେଉଁ କାଳରୁ ଚାଲିଆସୁଛି। ପ୍ରଶାସନ ପକ୍ଷରୁ ସ୍ୱୀକୃତିପ୍ରାପ୍ତ ବାଣୁଆଙ୍କ ଦ୍ୱାରା ଏଠାରେ ବିଭିନ୍ନ ମାନସିକ ବାଣ ଫୁଟ ଯାଇଥାଏ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଭଗବାନଙ୍କର ଦର୍ଶନ କଲେ ଭଗବାନ କହୁଛନ୍ତି, ମମ ଦର୍ଶନ ଫଳ ପରମ ଅନୁପା ଜୀବ ପାଓ ନିଜ ସହଜ ସ୍ୱରୂପା। ମୋର ଦର୍ଶନ ଫଳ ଜୀବର ସହଜ ସ୍ୱରୂପ ଜ୍ଞାନ ଆତ୍ମଜ୍ଞାନ ହୋଇଯାଏ। ଆତ୍ମଜ୍ଞାନ ହେଲେ ଜୀବନ ସେ ଯୁବକ ମୁକ୍ତ ହୁଏ, ଆତ୍ୟନ୍ତିକ ସୁଖ ପାଏ। ବଚନିକା ଇଏ 500 ବର୍ଷର ବଚନିକା, ସେଥିରେ ପ୍ରଭୁ ମୃଗକୁ ମାରିଲେ, ମୃଗ ଚିତ୍କାର କଲା, ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ତ୍ରାହି ଜନକୀ। ସୀତାଜୀ କହିଲେ, ହାଏ ବାବୁ ଲକ୍ଷ୍ମଣ, ମାରିବା ମୃଗ ମାରିବାକୁ ଯାଇଥିଲେ ତାଙ୍କ ବିପଦ ପଡ଼ିବାରୁ ସେ ତୁମ ନାମ ଧରି ଚିତ୍କାର ଡାକୁଛନ୍ତି, ତୁମେ ଶୀଘ୍ର ଯାଅ। ଏମିତି ଆମେ 2-3 ବର୍ଷ ହେଲା ଟିକେ ଆସୁଛୁ। ଆଗରୁ କୋଭିଡ଼ ସକାଶେ ଏଇଟା ସବୁ ବନ୍ଦ ହୋଇଯାଇଥିଲା, ଆସିନଥିଲୁ, ଏବେ ଆସୁଛୁ। ଆଉ ଏଠି ଆସିଲେ ବହୁତ ଖୁସି ଲାଗୁଛି, କାରଣ ଏ ରଘୁନାଥ ଯେଉଁ ମନ୍ଦିର ଆଉ ଠାକୁରଙ୍କ ପ୍ରସେସନ ହୁଏ, ଏହାର ମୁଖ୍ୟ ଆକର୍ଷଣ ହେଲା ଏଠି ବାଣ ପ୍ରତିଯୋଗିତା କରାଯାଏ। ଆଉ ଲକ୍ଷାଧିକ ଲୋକ ତ ଏଠି ସମାନ ହୁଅନ୍ତି, ଆଉ ଦେଖିବାକୁ ବହୁତ ଖୁସି ଲାଗୁଛି। ଶେଷରେ ଶ୍ରୀ ଦଧି ବାମନଜୀଉଙ୍କର ପୀଠରେ ସ୍ୱାଙ୍ଗୀ ମାଧ୍ୟମରେ ନାଗଭାଷ ବନ୍ଧନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଅସୁରେଶ୍ୱରର ଏହି ଦାଣ୍ଡଯାତ୍ରା ଦେଖିବାକୁ ଓଡ଼ିଶା ଓ ଓଡ଼ିଶା ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଭିଡ଼କୁ ଲକ୍ଷ୍ୟ କରି ପୋଲିସ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 20 ଜଣ ଅଫିସର, 2 ଜଣ DSP ଓ 1 ଜଣ ଅତିରିକ୍ତ SP ମୁତୟନ ହୋଇଥିଲେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।